ବ୍ଲାକମେଲିଂ କରିବାର କାରଣ ହେଉଛି କିଛି ପଇସା ପତ୍ର ଡିମାଣ୍ଡ ନାହିଁ, ସିଏ କହିବା କଥା ମୁଁ ଯେତେବେଳେ ଚାହିଁବି ତୁ ମୋ ପାଖେ ଶୋଇବା ପାଇଁ ଆସିବୁ। ଏବେ ତ ମୁଁ ସେ ଝିଅକୁ ଜାଣିନଥିଲି, ମୋ ପାଖେ ମଝିରେ ଖବର ଆସିଲା ଯେ ସେ ଝିଅ କ'ଣ ସୁଇସାଇଡ଼ କରିବାକୁ ଯାଉଛି, ଯେହେତୁ ସୋସିଆଲ ୱାର୍କିଂ ତ ଖବର ତ ଆସିବ ନିହାତି, ମୋ ପାଖକୁ ଖବର ଆସିଲା ଯେ ସେ ଝିଅ ସୁଇସାଇଡ଼ କରୁଛି। ତ ମୁଁ ଘଟଣା ବିଷୟରେ ଜାଣିବାକୁ ଚାହିଁନି, ମୁଁ କହିଲି ସୁଇସାଇଡ଼ କରିବାଟା ସମାଧାନ ନୁହେଁ, ଯାହା ହେଇଛି ଚାଲ ବୁଝିବା। ତ ସୁଇସାଇଡ଼ କରିବାରୁ ମୁଁ ତାକୁ ବଞ୍ଚେଇକି ଆଣିଥିଲି। ମୁଁ କହିଲି କ'ଣ ହେଇଛି ଘଟଣା, ତାକୁ ଟିକେ ମାନେ ଖୋଳତାଡ଼ କରି ବୁଝିଲି ଯେ ଫେସବୁକ୍ରେ ଦେଖା ହେଇଛନ୍ତି, ଫେସବୁକ୍ରେ କଥାବାର୍ତ୍ତା, ନମ୍ବର ଦିଆନିଆ। ସିଏ ଯେତେବେଳେ ଓଡ଼ିଶା ଆସିଛି, ଏ ଝିଅ ଆନ୍ଧ୍ରା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲା। ତା'ର ଅଲରେଡ଼ି ମ୍ୟାରେଜ୍ ହେଇଥିଲା, ସ୍ୱାମୀ ଏକ୍ସପାୟାର୍ କରିଯାଇଛନ୍ତି, ଦୁଇଟା ଝିଅ। ସେ ପୁଅ ବି ସେ ବିଷୟରେ ସବୁ ଜାଣିଥିଲା, ଡିଟେଲ୍ସ କୁହାହେଇଛି ତାକୁ, ସେ ଜାଣିଛି ସେ ଝିଅ କହିଛି। ତାପରେ କହିଛି ଯେ ମୁଁ ବାଙ୍ଗାଲୋରରେ ଚାକିରି କରୁଛି, 50-60 ହଜାର ଦରମା ପାଉଛି, ମୋ ବାପ ବଡ଼ ଲୋକ, ତ ମୁଁ ବାହାହେବି, ତୋ ଦୁଇଟାକ ଝିଅଙ୍କୁ ମୋ ପାଖରେ ରଖିବି, ତାଙ୍କ ଫ୍ୟୁଚର୍ ବନେଇବି। ତ ଯେହେତୁ ତା'ର ସ୍ୱାମୀ ମରିଯାଇଛି, ନିହାତି ସିଏ ଗୋଟେ ବିଶ୍ୱାସ କଲା ଯେ ଯାହା ହଉ ମୋର ତ ସ୍ୱାମୀ ମରିଗଲା, ଦୁଇ ଦୁଇଟା ଝିଅଙ୍କୁ ଚଳେଇବା ମୋର ମୋ ପାଖେ କଷ୍ଟକର, ତ ଯଦି କିଏ ବାହା ହେଉଛନ୍ତି ତ ବହୁତ ଭଲ କଥା। ତା'ପରେ ନମ୍ବର ଦିଆ ନିଆ ପରେ ସିଏ ଆସିଛି ଓଡ଼ିଶା ତାଙ୍କ ଘରକୁ ଦେଖା ହେବା ପାଇଁ। ସେତେବେଳେ ଯେତେବେଳେ ଆସି ସେ ଟୋକା ଆସିଛି ଭୁବନେଶ୍ୱର, ଦେଖା ହେଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ କୌଣସି ଗୋଟେ ହୋଟେଲ୍ରେ ରହିଥିଲେ, ତାଙ୍କ ଫ୍ୟୁଚର୍ ବିଷୟରେ ଡିସ୍କସନ୍ କରିବା ପାଇଁ ଡାକିକି ନେଲା। ତା'ପରେ ବିନା ତା ଇଚ୍ଛା ବିରୁଦ୍ଧରେ ତା ସହିତ ଶାରୀରିକ ସମ୍ପର୍କ ରଖିଛି, କହିଛି ଯେ ମୁଁ ତତ୍ତ ବାହାହେବି, ଆଉ ଥରେ କିଛି ଅସୁବିଧା ହେବନି। କିଛି ଦିନ ଏମିତି ଗଲା, ବର୍ଷେ ଦେଢ଼ ବର୍ଷ ପାଖାପାଖି ପଳେଇଲା। ଏବେ ସେ ଝିଅ ଜାଣିବାକୁ ପାଇଲା ଯେ କଣାସା ଥାନାରେ ଅଲରେଡ଼ି ତା'ର ଦୁଇଟା ରେପ୍ କେସ୍ ଚାଲିଛି। ଯେତେବେଳେ ସେଇଟା ସେ ଜାଣିଲା ଯେ ସେ କହିଲା ମୁଁ ଆଉ କଥା ହେବିନି, ମୁଁ କଥା ହେବା ବନ୍ଦ କରିଦେଲେ, ସେ କଥା ହେବା ବନ୍ଦ କରିଦେଲା। ତା'ର ସେଇଟା ରାଗ ହେଲା ଯେ ସେ କାହିଁ କଥା ହେଲାନି ମୋ ପାଖକୁ ଡେଲି, ସବୁ ମାସରେ ମୁଁ ଯେତେବେଳେ ଡାକିବି ସେ କମ୍ପାନୀରୁ ବାହାରିକି ଆସିବ ମୋ ପାଖେ ଶୋଇବା ପାଇଁ, ତା'ର ରାଗ ହେଲା। କିଛି ଦିନ ମାନେ ଯେଉଁ ମୁହୂର୍ତ୍ତ ଗୁଡ଼ାକ ସବୁ ହୋଟେଲ ଭିତରେ ସେମାନେ ବିତେଇଥିଲେ, ତା'ର କିଛି ଭିଡ଼ିଓ ସେ ରଖିଛି ଯେଉଁଟା ଝିଅ ଜାଣିନି। ସେ ଭିଡ଼ିଓକୁ ସେ ବହୁତ ଗୁଡ଼ାଏ କପି କରୁଛି, କେଉଁ କେଉଁ ନମ୍ବରରେ ତ ପଠାଉଛି ତା'ର ହିସାବ ନାହିଁ, ସେଇଟା ଆମେ ସାଇବର କ୍ୟାବ୍ବାଲା ଧରିଲେ ସେ ସବୁ ଜଣାପଡ଼ିଯିବ କେତେଟା ନମ୍ବର ପଠାଇଲାଣି। ସେ ଭିଡ଼ିଓ ଗୁଡ଼ା ସବୁ ତା ଶାଶୁଘରକୁ, ଝିଅର ଶାଶୁଘରକୁ, ତା ଭଉଣୀ, ତା କମ୍ପାନୀ, ତା ସାଙ୍ଗମାନେ ସମସ୍ତଙ୍କ ପାଖକୁ ପଠାଇ ସାରିଲେଣି ହ୍ୱାଟ୍ସଆପ୍ରେ। ଯେତେବେଳେ ମୁଁ ଏକଥା ବ୍ଲାକମେଲିଂ କରିବାର କାରଣ ହେଉଛି କିଛି ପଇସା ପତ୍ର ଡିମାଣ୍ଡ ନାହିଁ, ସିଏ କହିବା କଥା ମୁଁ ଯେତେବେଳେ ଚାହିଁବି ତୁ ମୋ ପାଖେ ଶୋଇବା ପାଇଁ ଆସିବୁ ବାଧ୍ୟ। ନାହିଁ ତ ଏ ଭିଡ଼ିଓ ଯେଉଁଠି ସେ ଆଗରୁ ଏଇଟା ଧମକେଇଥିଲା, ଭାବିଲି ସିଏ ଭାବିଲା କ'ଣ ଏଇଟା ଛୋଟ ମୋଟ କଥା, ସେଇଟା କିଏ ଧମକେଇବନି କରିବନି, କିନ୍ତୁ ଇଏ ଜାଣିନଥିଲା ତା ପାଖେ ଭିଡ଼ିଓ ଅଛି। ସିଏ ଯେତେବେଳେ ୟା ପାଖକୁ ପଠାଇଲା, ୟାର ଡର ପଶିଲା, ଇଏ ଫୋନ୍ ତା ପାଖକୁ ଫୋନ୍ ଆସିଲା, କହିଲା ଏଗୁଡ଼ା ସବୁ କରିବା କିଛି ଆବଶ୍ୟକତା ନାହିଁ, କ'ଣ ହେଇଛି, ନା ତୁ ଏତିକି ଦେଖୁଛୁ ମୁଁ ତତେ ବରବାଦ କରିଦେବି କହିକି ବର୍ତ୍ତମାନ ତା କମ୍ପାନୀ ଫମ୍ପାନୀ ସବୁଆଡ଼େ ଭିଡ଼ିଓ ଭାଇରାଲ୍ ହେଇଯାଇଛି। ଥାନାରେ ଯେତେବେଳେ ଅଭିଯୋଗ କରିଛି, ଥାନାବାଲା କହୁଛନ୍ତି ଯେ 16-17 ଦିନ ଲାଗିବ, କ'ଣ ପାଇଁ? ମୋ କହିବା କଥା କ'ଣ ପାଇଁ, ଯଦି ଗୋଟେ ବଡ଼ ବଡ଼ିଆର ଲୋକ ଝିଅର ଏ କେସ୍ ହେଇଥାନ୍ତା, ଏତେବେଳକୁ 2 ଘଣ୍ଟା ଭିତରେ ଆରେଷ୍ଟ ହେଇସାରନ୍ତାଣି, ଇଏ ଗରିବ ଘର ବୋଲିଙ୍କ କଥା କିଏ ଶୁଣିବେନି, ଆମ ଇଜ୍ଜତ ଯଦି ଇଜ୍ଜତ ନୁହଁ ତାହେଲେ ଏଠି ଲୁଗାପଡ଼ା ଖୋଲିଦେଇକି ବସିବେ କ'ଣ, ଅସୁବିଧା କିଛି ନାହିଁ। ଯଦି ଏମିତି ଭାଇରାଲ୍ ହେଇକି ସେ ବଞ୍ଚିପାରୁନି, ସେମିତି ଭାଇରାଲ୍ ହେଇଯିବ, ପୁରା ନ୍ୟୁଜ୍ରେ ବାହାରିବ, ତ ସେମିତି ଫେମସ୍ ହେବ। ବର୍ତ୍ତମାନ ସିଏ କହୁଛି ଯଦି ମୋର 24 ଘଣ୍ଟା ଭିତରେ ଏ କେସ୍ର ସର୍ଟ ଆଉଟ୍ ନ କରାଯାଏ, ସେ ପିଲା ଆରେଷ୍ଟ ନ ହୁଏ, ତାହେଲେ ମୋ ଦୁଇ ଝିଅଙ୍କୁ ଧରି ମୁଁ ଏଠି ସୁଇସାଇଡ଼ କରିବି ଥାନା ଆଗରେ। Yeah.